ପାଖଳ କୁଆଖାଇ ନଈରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ନଦୀରେ ବୁଡ଼ି ଯାଇଥିଲେ ଚାରି ନାବାଳକ, ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ତିନି ଜଣ ଅଳ୍ପକେ ବର୍ତ୍ତିଛନ୍ତି, ତେବେ ତାଙ୍କ ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ତେବେ ମୃତଦେହ ଉଦ୍ଧାର କରି ବାଲିଅନ୍ତ ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କରିଛନ୍ତି। ସନ୍ତୋଷ ଜେନା ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ସହିତ। ତେବେ ସନ୍ତୋଷ, କେଉଁ ପରିସ୍ଥିତିରେ ଏହି ଅଭାବନୀୟ ଘଟଣା ଘଟିଲା ଏବଂ ଯଦି କହିବା କି ଆହତଙ୍କ ସଂଖ୍ୟା କେତେ ରହିଛି ଏବଂ ମୃତାହତଙ୍କ ସଂଖ୍ୟା କେତେ ରହିଛି? ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଆଜି ସକାଳୁ ଯେତେବେଳେ ଗାଧୋଉଥିବା ସମୟରେ ଚାରି ଜଣ ଛୋଟ ଛୋଟ ପିଲା, ସେମାନେ ସେମାନଙ୍କ ଭିତରେ ସାଙ୍ଗ ଏବଂ ବାଙ୍କୁଆଳ କୁଆଖଇ ନଈରେ ମାନେ ଗାଧୋଉଥିଲେ। ଗାଧୋଇବା ସମୟରେ ୟା ଭିତରୁ ସେ ତିନି ଜଣ ଚାରି ଜଣ ଯାକ ବୁଡି ଯାଉଥିଲେ ଏବଂ ସୌଭାଗ୍ୟବଶତଃ ତିନି ଜଣ ସେମାନଙ୍କ ଭିତରୁ ଉଦ୍ଧାର ହେଇଯାଇଛନ୍ତି, ଆଉ ଜଣେ ନିଖୋଜ ଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଲା। ସେଠି ଖୋଜାଖୋଜି କରିବା ପରେ ଉକ୍ତ ନାବାଳକ ପିଲାଟିକୁ ଉଦ୍ଧାର କରାଗଲା, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଆସିବା ବାଟରେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ତାର ମୃତ୍ୟୁ ହେଇଛି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଆଉ ବିଶେଷ ଭାବରେ ଯୋଗାଯୋଗ ହୋଇପାରୁନି, କାହିଁକି ନା ଯେହେତୁ ପିଲାଟା ବର୍ତ୍ତମାନ ପିଲାଟିକୁ ମୃତ୍ୟୁ ଘୋଷଣା କରାହେଇଛି ଏବଂ କେତେ ସମୟ ସେ ପାଣି ଭିତରେ ବୁଡି ରହିଥିଲା, କେତେ ସମୟ ପରେ ଉଦ୍ଧାର କରାଗଲା, ଖବର ପାଇବା ପରେ ଅଗ୍ନିଶମ ବାହିନୀ କେତେ ସମୟ ପରେ ପହଞ୍ଚିଲା, ଏ କଥା ବର୍ତ୍ତମାନ ସମୟରେ ଗୋଟିଏ ବଡ କଥା। ଏବଂ ନଈରେ ଗାଧୋଇବା ସମୟରେ ଆଖପାଖରେ ମଧ୍ୟ କେହି ଲୋକ ନଥିଲେ, ଛୋଟ ଛୋଟ ପିଲା ଖେଳିବା ବାହାନରେ ଯାଇଛନ୍ତି ଏବଂ ଗାଧୋଇଛନ୍ତି। ତା ଭିତରେ ପ୍ରଥମେ ଜଣଙ୍କର ଗୋଡ ଖସିଛି, ଗୋଡ ଖସିବା ସମୟରେ ଆଉ ଦୁଇ ତିନି ଜଣ ତାଙ୍କୁ ବର୍ତ୍ତମାନ ସେ ସ୍ଥାନରେ ତାଙ୍କୁ ରକ୍ଷା କରିବାକୁ ଚାହିଁଛନ୍ତି, କିନ୍ତୁ ସେ ସମୟରେ ଇଏ ତିନି ଜଣ ବି ବୁଡ଼ିଛନ୍ତି ଏବଂ ଘଟଣାସ୍ଥଳରେ ଯୋଉ ଲୋକ ଥିଲେ ଏବଂ ତାପରେ ଅଗ୍ନିଶମ ବାହିନୀ ପହଞ୍ଚିଲା। ଚାରି ଜଣଙ୍କ ଭିତରୁ ତିନି ଜଣଙ୍କୁ ପ୍ରଥମେ ଉଦ୍ଧାର କରି ଦିଆଗଲା ଏବଂ ସେମାନେ ବର୍ତ୍ତମାନ ସମୟରେ ଅଛନ୍ତି, ଠିକ ଠାକ ଅଛନ୍ତି ଏବଂ ଯୋଉ ପିଲାଟି ଗୁରୁତର ଭାବରେ ବୁଡି ଯାଇଥିଲା ଏବଂ ତାକୁ ଅଣନିଶ୍ୱାସ ହେଇଥିଲା, ପେଟରେ ମଧ୍ୟ ପାଣି ପଶିଥିଲା, ସେଇ ପିଲାଟିକୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ଆଣିବା ସମୟରେ ଯାହା ସୂଚନା ମିଳୁଛି ଯେ ଡାକ୍ତର କହିଛନ୍ତି ସେ ମୃତ୍ୟୁବରଣ କରିଛନ୍ତି। ନିହାତି ଭାବରେ ଯାହା ରହିଛି, ବାଙ୍କୁଆଳ କୁଆଖାଇ ନଈରେ ବୁଡ଼ି ନାବାଳକଙ୍କ ମୃତ୍ୟୁ ହୋଇଛି ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରିଥିଲେ। ତେବେ ଏ ଚିତ୍ର ସାମ୍ନାକୁ ଆସୁଛି, ବାଙ୍କୁଆଳ କୁଆଖାଇ ନଈରେ ଯେଉଁ ଚାରି ଜଣ ନାବାଳକ ଗାଧୋଉଥିଲେ ଅର୍ଥାତ୍ ବୁଡ଼ି ଯାଇଥିଲେ, ତାଙ୍କ ମଧ୍ୟରୁ ତିନି ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଚିତ୍ର ସାମ୍ନାକୁ ଆସୁଛି। ତେବେ ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚି ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ସାମ୍ନାକୁ ଆସୁଛି।